ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସ୍କୁଲର ଆଜି ଗୋଟେ ନୂଆ ଅଧ୍ୟାୟକୁ। ପିଲାମାନେ ଆଜି ଆମେ ଶିଖିବା ଗୁଣନ ମ୍ୟାଜିକ୍ ଟ୍ରିକ୍ର ପାର୍ଟ ସିକ୍ସ। ଆଗରୁ ଆମେ ପାର୍ଟ ସିକ୍ସ ଯାଏ ପାର୍ଟ ୱାନ୍ ଟୁ ପାର୍ଟ ଫାଇଭ ଯାଏ ଆମେ ଶିଖିସାରିଛେ ଗୁଣନର ସବୁ ବିଭିନ୍ନ ପ୍ରକାର ଟ୍ରିକ୍ ସବୁ ଶିଖିସାରିଛେ। ତ ଆଜି ଆମେ ପାର୍ଟ ସିକ୍ସରେ ଶିଖିବା ଆଉ ଗୋଟେ ନୂଆ ଟ୍ରିକ୍। ନୂଆ ଟ୍ରିକ୍ କ'ଣ ଶିଖିବା ଦେଖନ୍ତୁ, କ'ଣ ଶିଖିବା ନୂଆ ଟ୍ରିକ୍ରେ, ମ୍ୟାଜିକ୍ ଟ୍ରିକ୍ ପାର୍ଟ ସିକ୍ସ। ପାର୍ଟ ଫାଇଭରେ ଆମେ ଶିଖିଥିଲେ ଦଶକ ଘର ମିଶି ଦଶ ହେଉଥିବ, ଏକ ଘର ସମାନ ଥିବ। ପାର୍ଟ ଫୋର୍ରେ ସେମିତି ଶିଖିଥିଲେ ଦଶକ ଘର ଅଙ୍କ ମିଶି ଦଶ, ଦଶଙ୍କ ଘର ସମାନ ଥିବ, ଏକକ ଘର ମିଶିଲେ ଦଶ ହେଉଥିବ। ଏଇଭଳିଆ ଆମେ ସବୁ ଟ୍ରିକ୍ ଗୁଡ଼ା ଶିଖିଛେ। ଆଜି ଶିଖିବା ଯଦି ୟୁନିଟ୍ ଡିଜିଟ୍ ମାନେ ଏକକ ଘର ପାଞ୍ଚ ଥିବ କିନ୍ତୁ ସଂଖ୍ୟା ଦୁଇଟାର ଫେଡ଼ାଣ ଫଳ ଦଶ ହେଉଥିବ, ମାନେ ଦୁଇଟା ସଂଖ୍ୟା ଭିତରେ ଗ୍ୟାପ୍ଟା ଦଶ ଥିବ, ତାହେଲେ କ'ଣ ଶିଖିବା? ତ ସେଇଟାକୁ ମୁଁ ଏବେ ଲେଖିଦେଉଛି। କ'ଣ ହେବ, ଏକକ ଅଙ୍କ ପାଞ୍ଚ ଥିବ ଓ ସଂଖ୍ୟା ମଧ୍ୟରେ ବ୍ୟବଧାନଟା କେତେ ହେଉଥିବ, ଦଶ ହେଉଥିବ, ଟେନ୍ ହେଉଥିବ, ହେଲା ହେଉଥିବ। ଦେଖିବା କ'ଣ, ଦେଖିବା ଉଦାହରଣ ନେଇକି ଦେଖିବା କ'ଣ ହେଉଛି। ତ ମୁଁ ଗୋଟେ ନେଲି 75 ଇଣ୍ଟୁ 65, ଏଇଟା ଆମର କେତେ ହେବ ଆମେ ଏବେ ଦେଖିବା। ମୁଁ କହିଥିଲି 75 ଇଣ୍ଟୁ 65 ର ଗୁଣଫଳ ଦେଖିବା, 75 ଗୁଣନ 65। ତ ଦେଖିବା ଏଇଟା ଗୋଟେ ଫାଷ୍ଟ ଉଦାହରଣ ନେବା। କ'ଣ ଫାଷ୍ଟ ଦେଖିବା ଆମର ଏଇ ଯେଉଁ ଟ୍ରିକ୍ର କଣ୍ଡିସନଟା କ'ଣ ଅଛି, କଣ୍ଡିସନଟା କ'ଣ ଅଛି ନା, ଏକକ ଘର ପାଞ୍ଚ ହେଉଥିବ, ଏକ ଘର ଅଙ୍କ କେତେ, ଆର ଏଇ ସଂଖ୍ୟାର ପାଞ୍ଚ, 75ର ପାଞ୍ଚ, 65ର ବି ପାଞ୍ଚ। ତ ଆଉ କ'ଣ, ଦୁଇଟା ସଂଖ୍ୟା ମଧ୍ୟରେ ଫେଡ଼ାଣ ଫଳ ବା ମାନେ ବ୍ୟବଧାନଟା ଦଶ ହେଉଥିବ, ଏଇଟା ହେଉଛି 75 65 କେତେ, ଦଶ ହେଉଛି ହେଉଛି, ତା'ମାନେ ଏଇ ଟ୍ରିକ୍ଟା ଆମେ ଏଠି ଆପ୍ଲାଏ କରିପାରିବା। କ'ଣ ଟ୍ରିକ୍ଟା କ'ଣ ଏବେ ଆପ୍ଲାଏ କରିବା ଆମେ ଦେଖିବା। ଦେଖ ସବୁବେଳେ ଟ୍ରିକ୍ରେ ଆମର କ'ଣ ହେବ, ଏଠି ଏକକ ଘର ଜାଗାରେ ଆମର 75 ଲେଖା ହୁଏ, ଏଇଟା ହେଉଛି ତା'ର ବେସ୍, ଏଇଟା ହେଉଛି ଗୋଟେ ଟ୍ରିକ୍। ତ ଆମେ ଏଠି କ'ଣ କରିବା, ଆଗରୁ ଯେଉଁ ପୂର୍ବ ଟ୍ରିକ୍ ଗୁଡ଼ା ଦେଖିଛେ ଗୁଣୁଥିଲେ ଇଏ କରୁଥିଲେ, ଏଥିରେ କିଛି ନାହିଁ, ଆମର 75 ଡାଇରେକ୍ଟ ଲେଖିଦେବା, 75 ଲେଖିଦେଲେ। କିନ୍ତୁ ଇଏ ଯେଉଁଟା ସାନ ଥିବ 76 75 65 ତା ଦେହରେ କ'ଣ କରିବା, ଆମେ ସାନ ସଂଖ୍ୟାଟା ଲେଖିବା, ସାନ ସଂଖ୍ୟା କେତେ, 6, ସାନ ସଂଖ୍ୟାର ଦଶକ ଘର ଗୁଣନ ବଡ଼ ସଂଖ୍ୟାର ଯେଉଁ ଦଶକ ଘର ସଂଖ୍ୟାଟା ତା'ର ପର ସଂଖ୍ୟା, 7 ପର ସଂଖ୍ୟା କେତେ, 8। ତ ମୁଁ ଏଠି ବୁଝେଇବା ପାଇଁ ଲେଖିଲି 6 × 8 848, ଏଠି ମୁଁ ଲେଖିଦେଲି କେତେ, 48। ତ ଆନ୍ସର୍ ହେଉଛି କେତେ, 4875, ତ 4875। ବୁଝିଲେ, ମୁଁ ଏଇଟାକୁ ଆଉ ଥରେ କହୁଛି, କ'ଣ କରିବା ଫାଷ୍ଟେ ନା ସବୁବେଳେ ଲାଷ୍ଟ ଦୁଇଟା ଅଙ୍କ ସେଇ 75 ସବୁଥିରେ ସମାନ ରହିବ। ଏଇଭଳିଆ ଯେତେବେଳେ ଟ୍ରିକ୍ ଥିବ ସବୁଥିରେ ସେ 75 ହିଁ ରହିବ। ଆଉ କ'ଣ ହେବ ନା, ଛୋଟ ଗୋଟେ ସଂଖ୍ୟା ଦୁଇଟା ସଂଖ୍ୟା ମଧ୍ୟରେ ଥିବ 10 ଗ୍ୟାପ୍, ତ ସାନ ସଂଖ୍ୟାର ଦଶ ଘର ସଂଖ୍ୟା ଗୁଣନ ବଡ଼ ସଂଖ୍ୟାର ଦଶ ଘରର ପର ସଂଖ୍ୟା, ମାନେ 6 × 8 କେତେ ହେଲା, 48। ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା, ପିଲାମାନେ ମୁଁ ବୁଝେଇବି ବୋଲି ଗୁଣନ ଏଗୁଡ଼ା ସବୁ କରୁଛି, କାରଣ ସବୁ ପିଲା ସମାନ ନାହାନ୍ତି, ସମସ୍ତେ ସମାନ ଭାବରେ ବୁଝିପାରିବେନି, କିଏ ସହଜରେ ବୁଝିବେ, କିଏ ଜଲ୍ଦି, କିଏ ଲେଟ୍ରେ ବୁଝିବେ, ତ ସେଥିପାଇଁ ମୁଁ ଏକାଥରେ ଲେଖି ଲେଖି ଗୋଟି ଗୋଟିକି ବୁଝାଉଛି। ତ ଆଉ ଗୋଟେ ଉଦାହରଣ ନେବା, ଦେଖିବା କ'ଣ ହେଉଛି, ନେବା 45 × 35। ଦେଖିବା ଆମର ଏଠି 45, ମୁଁ ଛଡ଼ା ଛଡ଼ାକି ଟିକେ ଲେଖୁଛି ବୁଝିବା ପାଇଁ, 45 × 35 ଦେଖନ୍ତୁ। ତ ଏଠି ଦେଖିବା ଏକକ ଘର ପାଞ୍ଚ ଅଛି,
दशक घर ये जो फेड़ाण फलटा आम ग्यापटा 45 आ 35 45 आ 35 भितर ग्यापटा के फेड़ाण फलटा के 10 अच्छी तमें यहाँ आम आप्लिकेबुल हम आप्लिकेबुल हम तुम कौन करी मोर डाण पट घर दीटा आमर सब स्थिर 75 तो यहाँ सब कन्स्टांट 75 आउ कौन करवा ना जो संख्या गुड़िक अच्छी दे संख्या गुड़िक सान संख्या के सान संख्यार दस घर के तीन गुणन बड़ संख्यार पर संख्या 4 पर संख्या के 5 तो 3 × 5 = 15 तो ये आम आंसर के 1575 बुझिपाल ए सहजरे केमती तो आउ गोटे देखा आउ गोटे एग्जांपल देखा दि तीन टा एग्जांपल देखिले छोट पिला तो सहजरे बुझिपार तो आउ गोटे उदाहरण नवा कौन शहे 5 × 95 तो मोटे लिखिली 105 × 95 देख ये के बड़ संख्या किंतु आम सहज ट्रिक्रे आम जल्दी बाहर करजाम पढ़ले आम सहजरे करमी कर देखा तो आम जाने एक घर आम सामान सरी 5 थी दरकार एक घर आर भी 5 अच्छी आर भी 5 अच्छी दशक घर बा टोटल अंक संख्या फेड़िले 10 हो गैप 105 × 95 गले के 10 हो तो ये आमर यहाँ आम ट्रिकटा ये अप्लाई करें कौन करवा आम कौन करवा डाण पट अंक दीटा सब 75 ही रहा हूँ आमर आर ट्रिक 75 ही रहा कौन हम ना छोट अंक के छोट संख्यार दशक अंक के 9 × 9 बड़ संख्यार दशक अंक के 10 अच्छी 10 पर संख्या के 11 तो 11 × 9 = 11 नुआ के आमर 99 ये मुझे लिखिली 99 तो आमर आंसर है के 9975 तो बुझिपारे यहाँ केमती है तो आम ट्रिक केमती बतेवा ना एक घर जब 5 थी आंक संख्या मानकर व्यवधान 10 थी तेल आम कौन करवा ना आम कौन कर 75 डाण पट अंक गुड़िक आम 75 लिखिद किसी करपर कौन कर दशक घर अंक जहाँ थी छोट संख्यार दशक अंक गुणन बड़ संख्यार दशक अंकर पर संख्या 9 × 11 है 99 के सहजरे हो गला तो बुझीज कि ना देखा गोटे मुझे करने को 65 × 55 यहाँ के मत टे कमेंट बॉक्स रे जन बुझी पार ना कमेंट बॉक्स रे जनइब केते आंसर केते हबो देखु पिला केते सहजरे आमे एते बड़ बड़ गुणन को मुहे मुहे करी पारुजे तो जदि पसंद हो लाइक करूँ सब्सक्राइब करूँ सांग सांगे सेयार करूँ आदि कौटा बुझ न पारती कमेंट बक्स में लिखतु मुझे बुझेबी देवी डाउट क्लीयर करदेवी।